ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଓଡ଼ିଆ କ୍ଲାସେସ୍କୁ। ଆଜିର ଓଡ଼ିଆ କ୍ଲାସ୍ ଓଡ଼ିଆ ସେସନ୍ରେ ଆମେ ପଢ଼ିବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟାକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ରୂଢ଼ି। ତ ଆଜିର କ୍ଲାସ୍ର ଟପିକ୍ ଅଛି ରୂଢ଼ି। ଏଠି ମୁଁ ଆପଣମାନଙ୍କୁ ତୁଳନାତ୍ମକ ରୂଢ଼ି ପଢ଼େଇବି ଆଉ ଉପମାଯୁକ୍ତ ରୂଢ଼ି ପଢ଼େଇବି। ତ ଆପଣ ମନେ ରଖନ୍ତୁ, ଯେଉଁ ରୂଢ଼ି ଅଛି ଆମର ଦୁଇ ପ୍ରକାରର, ଗୋଟେ ହେଉଛି ତୁଳନାତ୍ମକ ଆଉ ଗୋଟେ ହେଉଛି ଉପମାଯୁକ୍ତ। ତ କ'ଣ ଏଇ ତୁଳନାତ୍ମକ ରୂଢ଼ି ଏବଂ କ'ଣ ଏଇ ଉପମାଯୁକ୍ତ ରୂଢ଼ି, ଆମେ ଏଇ ଭିଡ଼ିଓରେ ପଢ଼ିବା, ଏଇ କ୍ଲାସେସ୍ରେ ଶିଖିବା। ତା ସହିତ ଯେଉଁ ରୂଢ଼ି ଗୁଡ଼ିକ ବାରମ୍ବାର ପରୀକ୍ଷାରେ ଆସୁଛି, OSSC ହେଉ, OSSSC ହେଉ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉ, ଯେଉଁ ରୂଢ଼ି ଗୁଡ଼ିକ ବାରମ୍ବାର ଆସୁଛି, ରିପିଟେଡ଼ଲି ଆସୁଛି, ସେମିତି ସିଲେକ୍ଟେଡ଼ ରୂଢ଼ିକୁ ନେଇକି ଆଜିର ଏଇ କ୍ଲାସ୍ଟି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୂଢ଼ି ଅଛି ଆପଣମାନଙ୍କ ପାଇଁ। ପିଲାମାନେ ଦେଖନ୍ତୁ, ପ୍ରଥମ ରୂଢ଼ିଟି ହେଲା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଯାହାର ଅର୍ଥ ହେଉଛି ପ୍ରତି କଥାରେ ସମ୍ମତି ଦେବା ବା ସମ୍ମତି ଜଣାଇବା। ଯେମିତିକି ଆପଣ ଯଦି ଦେଖିବେ, କେହି ଜଣେ ପିଲାଟି ଅଛି ଯିଏକି ପ୍ରତ୍ୟେକ କଥାରେ ହଁ ମାରିଦେଉଛି, ଭଲ ମନ୍ଦର ବିଚାର କରୁନାହିଁ। ଆପଣ ତାକୁ କହିବେ, ରାମ ସବୁ କଥାରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି। ଅର୍ଥାତ୍ ରାମ ସବୁ କଥାରେ ସହମତି ଜଣାଉଛି ବା ସମ୍ମତି ଜଣାଉଛି। ଠିକ୍ ଅଛି। ଆଉ ନେକ୍ସଟ ହେଲା ଆପଣଙ୍କର କ'ଣ ନା କାଠ ଗର ପରି ପଡ଼ି ରହିବା। ଏହାର ଅର୍ଥ ହେଉଛି ନିଶ୍ଚଳ ଭାବରେ ଶୋଇ ରହିବା। କ'ଣ? ନିଶ୍ଚଳ ଭାବରେ ଶୋଇ ରହିବା। ଯଦି ଜଣେ କେହି ନିଶ୍ଚଳ ଭାବରେ ଶୋଇ ରହିଛି, ତାହେଲେ ଆପଣ ଏଇ ରୂଢ଼ିଟିକୁ ପ୍ରୟୋଗ କରିପାରିବେ। ତାପରେ ହେଉଛି ଆପଣଙ୍କର ଏଠି କଉ ହେଇଯାଇଛି, ଆକ୍ଚୁଆଲି ଏଇଟା କାଉ ହେବ। କ୍ଲିଅର? କାଉ ପରି ରାଉ ରାଉ ହେବା। କାଉ ପରି ରାଉ ରାଉ ହେବା ଅର୍ଥାତ୍ ସବୁବେଳେ ଗପିବା। ମୁଁ କହିବି, ରାମବାବୁଙ୍କ ସ୍ତ୍ରୀ କାଉ ପରି ରାଉ ରାଉ ହେଉଛି ଦିନସାରା। ଅର୍ଥାତ୍ ଦିନସାରା ରାମବାବୁଙ୍କ ସ୍ତ୍ରୀ ସବୁବେଳେ ଗପ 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 ହେଉଛି, ଗପି ଚାଲିଛି। କ୍ଲିଅର? ନେକ୍ସଟ, କୁକୁର ପରି ଧାଇଁବା, ଯାହାର ଅର୍ଥ ହେଉଛି ପାଇବା ଆଶାରେ ପଛରେ ଗୋଡ଼ାଇବା। ଏବେ ଇଲେକ୍ସନ୍ ଆସିଲାଣି, ତ ଇଲେକ୍ସନରେ ଦେଖିବେ ଆପଣ, କିଛି ଲୋକମାନେ କୁକୁର ପରି ଧାଇଁଥାନ୍ତି ନେତାମାନଙ୍କ ପଛରେ, ଅର୍ଥାତ୍ କିଛି ପାଇବା ଆଶାରେ ନେତାମାନଙ୍କ ପଛରେ ଗୋଡ଼େଇଥାନ୍ତି କିଛି ଲୋକମାନେ। ଘୋଡ଼ା ପରି ହସିବା, ଯାହାର ଅର୍ଥ ହେଉଛି ଶାଳୀନତା ନ ରଖିବା। ଯଦି ଜଣେ ଶାଳୀନତା ନ ରଖୁଛି, ହସୁଛି, ଆମେ ତାକୁ ଏଇ ରୂଢ଼ିଟି ପ୍ରୟୋଗ କରିପାରିବା, ଘୋଡ଼ା ପରି ହସିବା। ନେକ୍ସଟ ହେଉଛି ଆପଣଙ୍କର ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମୁହଁ କରିବାର ଅର୍ଥ ହେଉଛି ରାଗରେ ମୁହଁ ଶୁଖାଇବା। କ୍ଲିଅର? ନେକ୍ସଟ ହେଉଛି ଆପଣଙ୍କର ଜୋକ ପରି ଲାଗିବା। ଜୋକ ପରି ଲାଗିବାର ଅର୍ଥ ହେଉଛି କାର୍ଯ୍ୟ ବ୍ୟସ୍ତ। ଠିକ୍ ଅଛି। ନେକ୍ସଟ, ଢିଙ୍କି ପରି ପଡ଼ି ରହିବା। ଢିଙ୍କି ପରି ପଡ଼ି ରହିବା। ଢିଙ୍କିକି ଦେଖିଛନ୍ତି ନା, ଗୋଟେ ଜାଗାରେ ସ୍ଥିର ହେଇ ପଡ଼ି ରହେ, ସେମିତି ଯଦି ଜଣେ ଖାଲି ଶୋଇ ରହୁଥିବ, ତାହେଲେ ତାକୁ ଆପଣ କହିବେ ଢିଙ୍କି ପରି ପଡ଼ି ରହୁଛି। ନେକ୍ସଟ, ପବନ ପରି ଧାଇଁବା। ପବନ କେତେ ଜୋରରେ ଧାଇଁଥାଏ, ଜୋରରେ ବହିଥାଏ। ତ ଯିଏ କାର୍ଯ୍ୟ ବ୍ୟସ୍ତ ରହୁଛନ୍ତି, ଆମେ ତାକୁ କହିବା ପବନ ପରି ଧାଇଁବା। ପେଡ଼ି ପରି ମୁହଁ। ପେଡ଼ି ପରି ମୁହଁର ଅର୍ଥ ହେଉଛି ମୁହଁ ଫୁଲାଇବା। ନେକ୍ସଟ ଆପଣଙ୍କର ପ୍ରସାଦ ପରି ପାଇବା, ଯାହାର ଅର୍ଥ ହେଉଛି ଆନନ୍ଦରେ ଖାଇବା। ପ୍ରସାଦକୁ ଆମେ ଆନନ୍ଦରେ ଖାଇଥାଉ, ଭୋଗକୁ, ମହାପ୍ରଭୁଙ୍କର କିମ୍ବା କୌଣସି ଦେବାଦେବୀଙ୍କର ପ୍ରସାଦକୁ। ତେଣୁ ଏହିପରି ରୂଢ଼ିଟିକୁ ଏଠି ପ୍ରୟୋଗ କରାଯାଇଛି। ଯେଉଁ ଜିନିଷକୁ ଆମେ ଆନନ୍ଦରେ ଖାଉଛେ, ତାକୁ ଆମେ କହିବା ପ୍ରସାଦ ପରି ପାଇବା। ବରଡ଼ା ପତ୍ର ପରି ଥରିବା। ଆପଣ କହି ରଖିବି, ବରଡ଼ା ପତ୍ର ଅର୍ଥ କ'ଣ ଜାଣିଛନ୍ତି? ଆପଣଙ୍କର କଦଳୀ ପତ୍ର। ଠିକ୍ ଅଛି। କଦଳୀ ପତ୍ରକୁ କୁହାହୁଏ ବରଡ଼ା ପତ୍ର। ବରଡ଼ା ପତ୍ର ପରି ଥରିବା, ଯାହାର ଏ ରୂଢ଼ିଟିର ଅର୍ଥ ହେଉଛି ଡରରେ କମ୍ପିବା। ନେକ୍ସଟ, ବଗ ପରି ବସିବା। ଏହି ରୂଢ଼ିଟିର ଅର୍ଥ ହେଉଛି ଏକାଗ୍ରତା। ହାତୀ ପରି ଝୁଲିବା। ଏହି ରୂଢ଼ିଟିର ଅର୍ଥ ହେଉଛି ଆରାମରେ ସମୟ କାଟିବା। କ୍ଲିଅର? ଏବେ ଦେଖନ୍ତୁ ଆଉ କେତେକ ରୂଢ଼ି। ଆଗ ମୂଳ, ଏଠି ଆଗ ହେବନି ପିଲାମାନେ, ଲେଖିଲା ବେଳେ ଆଗ ହେଇଯାଇଛି, ଆକ୍ଚୁଆଲି ଏଇଟା ଅଗ ହେବ। ଅଗମୂଳ ନ ଭାବିବା, ଯାହାର ଅର୍ଥ ହେଉଛି ଶୃଙ୍ଖଳା ନଥିବା। ଅଣ୍ଟା ପାଣି କରିବା, ଯାହାର ଅର୍ଥ ହେଉଛି ଅଳ୍ପ ଗାଧୋଇବା। ଆପଣ ଶୁଣିଥିବେ, ଶୀତଦିନେ କିମ୍ବା ଥଣ୍ଡା ଜ୍ୱର ହେଲେ ମାଆ ମାନେ କୁହନ୍ତିନି, ଅଣ୍ଟା ପାଣି କରିକି ଆସିବୁ, ବିଲକୁଲ ପୁରା ଗାଧୋଇବୁନୁ, ଅଣ୍ଟା ପାଣି କରିବୁ। ତ ସେଇଟା ଆପଣ ଏଇ ରୂଢ଼ିଟିକୁ ଏଠି ପ୍ରୟୋଗ କରିପାରିବେ। ଅତି ଗଣ୍ଠିଆ, ଯାହାର ଅର୍ଥ ହେଉଛି ଅତି କୃପଣ। ଯେଉଁମାନେ କଞ୍ଜୁସ ଲୋକମାନେ, ତାଙ୍କୁ କୁହନ୍ତି ଅତି ଗଣ୍ଠିଆ। ଦାନା ବାନ୍ଧିବା, ଯାହାର ଅର୍ଥ ହେଉଛି ସୁଖ୍ୟାତି ଅର୍ଜନ କରିବା। କ'ଣ ନା ସୁଖ୍ୟାତି ଅର୍ଜନ କରିବା। ବେଳେବେଳେ କେତେକ କ୍ରିୟାରୁ ମଧ୍ୟ ରୂଢ଼ି ତିଆରି ହୋଇଥାଏ। ଆମେ ତାକୁ କହିଥାଉ କ୍ରିୟାଯୁକ୍ତ ରୂଢ଼ି। କ'ଣ କହିଥାଉ? କ୍ରିୟାଯୁକ୍ତ ରୂଢ଼ି। ତ ସେଠି କ'ଣ କରିବା? କେଉଁ କ୍ରିୟାରୁ ସବୁ ତିଆରି ହେଉଛି, ଟିକେ ଦେଖିନେବା। ଦେଖନ୍ତୁ ପିଲାମାନେ, ଉଠିବା, ଉଡ଼ିବା, କରିବା, କାଟିବା, ଖାଇବା, ଚାଲିବା, ଦେଖିବା, ଧରିବା, ପାଇବା, ଫଳିବା, ବାନ୍ଧିବା, ବସିବା, ମାରିବା, ଏସବୁ କ୍ରିୟା ଗୁଡ଼ିକୁ ନେଇକିନା ବହୁତ ସାରା ରୂଢ଼ି ତିଆରି ହୋଇଥାଏ, ଯାହାକୁ ଆପଣ କହିବେ କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି। କପାଳ ଫାଟିବା, ଏଠି କ'ଣ? ଫାଟିବା ଗୋଟେ କ୍ରିୟା, କିନ୍ତୁ ଏଇ ରୂଢ଼ିଟିକୁ କ୍ରିୟାଯୁକ୍ତ ରୂଢ଼ି କୁହାହେବ। ମୁଁ କହିବି ବାଟ କାଟିବା। ଏଠି କାଟିବା ଅଛି କି ନାହିଁ? ମୁଁ କହିବି ବାଟ କାଟିବା, ବିରାଡ଼ିଟି ବାଟ କାଟିଲା। ତ କାଟିବା ଏଠି କ'ଣ ହେଇଗଲା? କ୍ରିୟା ଥିଲା, କିନ୍ତୁ ଯେତେବେଳେ ଆମେ ବାଟ କାଟିବା କହୁଛେ, ଗୋଟେ କ୍ରିୟାଯୁକ୍ତ ରୂଢ଼ି ହେଇଯାଉଛି। ଠିକ୍ ଅଛି। ସେମିତି ବାକି କ୍ରିୟା ଗୁଡ଼ିକୁ ନେଇ ମଧ୍ୟ କ୍ରିୟାଯୁକ୍ତ ରୂଢ଼ି ତିଆରି ହୋଇଥାଏ। ତ ପଢ଼ିଲେ ଆମେ ତୁଳନାତ୍ମକ ରୂଢ଼ି। ଏଠି କ'ଣ ହେଲା ନା ଗୋଟିଏ ଜିନିଷକୁ ଅନ୍ୟ ଜିନିଷ ସହିତ ତୁଳନା କରାହେଲା। ଏଠି ଦେଖନ୍ତୁ, ଯେମିତି ମୁଁ କହିଲି ପବନ ପରି ଧାଇଁବା, ଅର୍ଥାତ୍ କାର୍ଯ୍ୟଟିକୁ ପବନ ସହିତ ତୁଳନା କରାଗଲା। ମୁଁ କହିଲି କାଉ ପରି ରାଉ ରାଉ ହେବା, ମାନେ ଯେ ଗପୁଛି ସେ ବ୍ୟକ୍ତିଟିକୁ କାଉର ରାବ ସହିତ ତୁଳନା କରାଗଲା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଠି ତାର କଥାକୁ ଏଣ୍ଡୁଅର ମୁଣ୍ଡ ଟୁଙ୍ଗାରା ସହିତ ତୁଳନା କରାଗଲା। ତେଣୁ ଆମେ ତାକୁ ନିଶ୍ଚିତ ଭାବରେ କହିବା କି ଏଗୁଡ଼ିକ ସବୁ ତୁଳନାତ୍ମକ ରୂଢ଼ି। ସଂଜ୍ଞା କ'ଣ ରହିବ ନା ଯେଉଁ ରୂଢ଼ିରେ ଗୋଟିଏ ଜିନିଷକୁ ଅନ୍ୟ ଜିନିଷ ତୁଳନା କରାଯାଇକି ରୂଢ଼ି ବନାଯାଇଥାଏ, ତାକୁ ଆମେ ତୁଳନାତ୍ମକ ରୂଢ଼ି କହୁ। ସେମିତି କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଯେଉଁ ରୂଢ଼ିରେ ଆପଣଙ୍କୁ କ୍ରିୟାପଦ ଗୁଡ଼ିକ ଦେଖିବାକୁ ମିଳିଥାଏ, ଆପଣ ତାକୁ କ୍ରିୟାଯୁକ୍ତ ରୂଢ଼ି କହିବେ। ଉପମାଯୁକ୍ତ ରୂଢ଼ି, ସେଇ ଯେଉଁ ତୁଳନାତ୍ମକ ରୂଢ଼ି କୁହନ୍ତି ନା ପିଲାମାନେ, ତାକୁ ହିଁ କୁହନ୍ତି ଉପମାଯୁକ୍ତ ରୂଢ଼ି। ଠିକ୍ ଅଛି। ଭଲ ଲାଗିଲା କ୍ଲାସ୍ଟି? ଯଦି କ୍ଲାସ୍ଟି ଭଲ ଲାଗିଛି ଆଉ ଏହିପରି ଭାବରେ ଆପଣ ଓଡ଼ିଆ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ପ୍ରଥମ ଥର ଆସିଥିଲେ। ଯଦି ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ସମସ୍ତଙ୍କୁ କହିବି ହାପି ଲର୍ଣ୍ଣିଂ। ଜୟ ଜଗନ୍ନାଥ। ପିଲାମାନେ, ରୂଢ଼ିର ପାର୍ଟ 2 କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ କାଲିର କ୍ଲାସ୍ରେ ଯେଉଁ ପୂର୍ବର କ୍ଲାସ୍, ସରି, କାଲିର ନାହିଁ, ପୂର୍ବ କ୍ଲାସ୍ରେ ଆମେ ଯେଉଁ ରୂଢ଼ିକୁ ପଢ଼ିଲେ, ତ ଆମେ ବିସ୍ତୃତ ଭାବରେ ନ ପଢ଼ିକି କେବଳ କ୍ରିୟାଯୁକ୍ତ, କ୍ରିୟାହୀନ ରୂଢ଼ି ଆଉ ଆପଣଙ୍କର ତୁଳନାତ୍ମକ ରୂଢ଼ି କ'ଣ କହିଦେଇଗଲି। ତ ଆଜି ମୁଁ ଆପଣଙ୍କୁ ବର୍ତ୍ତମାନ ଡିଟେଲ୍ସରେ କହିବି କି ରୂଢ଼ିର କ'ଣ ସଂଜ୍ଞା ଗୁଡ଼ିକୁ। ତ ଦେଖନ୍ତୁ, ରୂଢ଼ି ଯଦି ଆମେ କହିବା କାହାକୁ କୁହାଯାଉଛି? ରୂଢ଼ିର ସଂଜ୍ଞା ହେଉଛି, ପ୍ରତ୍ୟେକ ଭାଷାର ଏକ ନିଜସ୍ୱ ପ୍ରକାଶ ଭଙ୍ଗୀ ରହିଛି। ଏହି ଭିନ୍ନ ଭିନ୍ନ ପ୍ରକାଶ ଭଙ୍ଗୀକୁ ରୂଢ଼ି କୁହାଯାଏ। ଅର୍ଥାତ୍ ଆମେ ଜାଣିଲେ ଯେକୌଣସି ଭାଷା ହେଉ, ଓଡ଼ିଆ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ମରାଠୀ, ଯେକୌଣସି ଭାଷା ହେଉ, ପ୍ରତ୍ୟେକ ଭାଷାର ଗୋଟେ ନିଜସ୍ୱ ପ୍ରକାଶ ଭଙ୍ଗୀ ରହିଛି। କିନ୍ତୁ ଏଇ ଯେଉଁ ଭିନ୍ନ ଭିନ୍ନ ପ୍ରକାଶ ଭଙ୍ଗୀ ଅଛି, ଆକୁ ରୂଢ଼ି କୁହାଯାଏ। ଦେଖନ୍ତୁ, ବିଶେଷ୍ୟ, ବିଶେଷଣ, କ୍ରିୟାପଦରୁ ଗୁରୁତ୍ୱ ଅନୁଯାୟୀ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ କ୍ଲିଅର୍ ଭାବେ ନ କହି କେବଳ ତା'ର ନାଁ ଗୁଡ଼ିକ କହିଥିଲି। ଏଠି ଆମେ ସଂଜ୍ଞା ସହିତ ପୁରା କ୍ଲିଅର୍ ଭାବେ ବୁଝିବା। ତ ଆମେ ଜାଣିଲେ ରୂଢ଼ି ହେଉଛି ତିନି ପ୍ରକାର। କ'ଣ କ'ଣ? କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ। ଆଉ ଆମେ ଜାଣିଲେ କି ବିଶେଷ୍ୟ ପଦ, ବିଶେଷଣ ପଦ ଏବଂ କ୍ରିୟାପଦ, ଏଇ ତିନୋଟି ପଦର ଗୁରୁତ୍ୱକୁ ନେଇକି ତିନୋଟି ରୂଢ଼ି ତିଆରି ହେଇଛି। ଠିକ୍ ଅଛି। ଏବେ ଦେଖିବା କ୍ରିୟାଯୁକ୍ତ ରୂଢ଼ି କ'ଣ। କ୍ରିୟାଯୁକ୍ତ ରୂଢ଼ି ପିଲାମାନେ, ଯେଉଁ ରୂଢ଼ି ବାକ୍ୟାଂଶରେ କ୍ରିୟାପଦ ଥାଏ, ତାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। କ୍ରିୟାହୀନ ରୂଢ଼ି କ'ଣ ନା, ଯେଉଁ ବାକ୍ୟାଂଶରେ, ଯେଉଁ ରୂଢ଼ିରେ କ୍ରିୟାପଦ ନଥାଏ, ତାକୁ କ୍ରିୟାହୀନ ରୂଢ଼ି କହିବା। ତୁଳନାତ୍ମକ ରୂଢ଼ି କ'ଣ ନା, ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟ ସହ ତୁଳନା କରାଯାଏ, ବିଶେଷ ଅର୍ଥ ପ୍ରକାଶ କରାଯାଏ, ତାକୁ ଆମେ ତୁଳନାତ୍ମକ ରୂଢ଼ି କହିବା। ଏ ତିନୋଟି ହେଉଛି ରୂଢ଼ିର ସଂଜ୍ଞା, ଆପଣମାନେ ପଢ଼ିନେବେ। ଚାଲନ୍ତୁ, ଏବେ କିଛି କ୍ରିୟାଯୁକ୍ତ ରୂଢ଼ିକୁ ନଜର ପକାଇବା। ପିଲାମାନେ, ଏ ସବୁଯାକ ରୂଢ଼ି ଗୁଡ଼ିକ ଆପଣଙ୍କର ସିଲେକ୍ଟେଡ଼, ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ରୂଢ଼ିକୁ ଆପଣ ଯେତିକି ସହଜ ଭାବୁଛନ୍ତି, ବେଳେବେଳେ ଏମିତି ରୂଢ଼ି ପକାଇଥିବ ଆଉ ତା'ର ଅପସନ୍କୁ ଦେଖିଲେ ଆପଣ କନଫ୍ୟୁଜ୍ ହେଇଯାଆନ୍ତି, କାହିଁକି ନା ଚାରୋଟି ଯାକ ଅପସନ୍ ବେଳେବେଳେ ଆପଣଙ୍କୁ ଏକା ପରି ଲାଗିଥାଏ। ତେଣୁ ଆରାମସେ ସୁନ୍ଦର ଭାବରେ ମୁଁ ଧୀରେ ସ୍ଥିର ହେଇକି ଆପଣଙ୍କୁ କହୁଛି, ଆପଣ ଏଗୁଡ଼ିକ ସବୁ ମନେ ରଖିନିଅନ୍ତୁ। ଅକଷ ରଖିବା, ଯାହାର ଅର୍ଥ ହେଉଛି କ'ଣ କରିବା? ରାଗ ରଖିବା। ଯେମିତିକି ରାମ ହରି ଉପରେ ଅକଷ ରଖିଥାଏ। ନେକ୍ସଟ ହେଉଛି ଆପଣଙ୍କର ଅକଲ ଶିଖେଇବା, ଯାହାର ଅର୍ଥ ହେଉଛି ଠିକ୍ ସମୟରେ ବୁଦ୍ଧି ଦେବା। ତୁମକୁ ଠିକ୍ ସମୟରେ ଅକଲ ଶିଖେଇବି। ଅଗ୍ନି ଶର୍ମା ହେବା। ଅଗ୍ନି ଶର୍ମା ହେବା, ଯାହାର ଅର୍ଥ ହେଉଛି ଖୁବ୍ ଜୋରରେ ରାଗିଯିବା। ତୁମର ମନ୍ଦ ବ୍ୟବହାରରେ ମୁଁ ଅଗ୍ନି ଶର୍ମା ହୋଇଯାଉଛି। ନେକ୍ସଟ ହେଉଛି ଅର୍ଦ୍ଧଚନ୍ଦ୍ର ଦେବା, ଅର୍ଥାତ୍ ଗଳା ଧକ୍କା ଦେଇ ବାହାର କରିବା। ମାଲିକ ଚାକରକୁ ଅର୍ଦ୍ଧଚନ୍ଦ୍ର ଦେଇ ଘରୁ ବାହାର କରିଦେଲେ। ନେକ୍ସଟ ହେଉଛି ଅଣ୍ଟା ଭାଙ୍ଗିବା, ଯାହାର ଅର୍ଥ ହେଉଛି ଭାଙ୍ଗି ପଡ଼ିବା। ଏହି ମହାବ୍ୟାଧି ମୋର ଅଣ୍ଟା ଭାଙ୍ଗିଦେଲା। ନେକ୍ସଟ ହେଉଛି ଆଖି ଦେବା, ଯାହାର ଅର୍ଥ ହେଉଛି କ'ଣ ନା ନଜର ଲଗେଇବା। ଅନ୍ୟର ଧନରେ ଆଖି ଦେବା ଠିକ୍ ନୁହେଁ। ଆଖି ଖୋଲିଦେବା, ଏଠି ଖୋଳି ହେଇଯାଇଛି, ଏଇଟା ଖୋଲି ଲ ହେବ, ଠିକ୍ ଅଛି, ଏଇଟା ଲ। ଆଖି ଖୋଲିଦେବା ତ ଯାହାର ଅର୍ଥ ହେଉଛି ସତ ସାମ୍ନାକୁ ଆସିବା। ତୁମର ଭଲ ପାଇବା ମୋ ଆଖି ଖୋଲିଦେଲା। ନେକ୍ସଟ ହେଉଛି ଆଖି ଦେଖେଇବା, ତାର ଅର୍ଥ ହେଉଛି ଡରାଇବା। ଛୋଟ ଛୁଆକୁ ସବୁବେଳେ ଆଖି ଦେଖାଅ ନାହିଁ। ଆଖି ପକାଇବା, ଯାହାର ଅର୍ଥ ହେଉଛି ନଜର ଦେବା। ମୋ ସମ୍ପତ୍ତି ଉପରେ ଆଖି ପକାଅ ନାହିଁ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ଘର ବୁଡ଼ା, ଯାହାର ଅର୍ଥ ହେଉଛି କ'ଣ? ଯେଉଁମାନେ ନିଜର ଲୋକମାନଙ୍କର କ୍ଷତି କରନ୍ତି। ଘରବୁଡ଼ା ଲୋକଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ବଢ଼ି ନାହିଁ, ବଢ଼ି ହେବ, ଢ ହେବ। 13 ଦିନିଆ ଯମ, ଯାହାର ଅର୍ଥ ହେଉଛି ଖୁବ୍ କମ୍ ସମୟ ପାଇଁ। ତୁମର ରାଜନୀତିରେ ପାଦ 13 ଦିନିଆ ଯମ, ମନେ ରଖ। ଦାନ ଉପରେ ଦକ୍ଷିଣା, ଯାହାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ମୋର ବାପାର ମୋର ବେପାରରେ ଦାନ ଉପରେ ଦକ୍ଷିଣା ମିଳିଗଲା, ମାନେ ଦୁଃଖ ଉପରେ ଦୁଃଖ, କିମ୍ବା ବେଳେବେଳେ ଆପଣଙ୍କୁ କ୍ଷତି ଉପରେ କ୍ଷତି ବି ହେବ। ଦେହ ଛଡ଼ା। ଦେହ ଛଡ଼ାର ଅର୍ଥ ତରତର ହେଇ କାମ କରିବା, ଯେଉଁଟାକି ଚିନ୍ତା ନ କରି କରିବା। ଦେହ ଛଡ଼ା କାର୍ଯ୍ୟ ହଇରାଣ ପକାଇଥାଏ। ଦେହ ଲଗା। ଦେହ ଲଗାର ଅର୍ଥ ହେଉଛି ପିଲାମାନେ ଖୁବ୍ ଆପଣାର, ଠିକ୍ ଅଛି, ଖୁବ୍ ପରିଚିତ। ଦୟାନିଧି ତୁମର ଦେହ ଲଗା ବନ୍ଧୁ। ଶ୍ରୀ ଅକ୍ଷର ବରୁଣେଇ ପାହାଡ଼, ଯାହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ମୂର୍ଖ। ତୁମେ ଶ୍ରୀ ଅକ୍ଷର ବରୁଣେଇ ପାହାଡ଼, ତୁମ ସାଙ୍ଗେ କ'ଣ କଥା? ଶ୍ରୀ ଅକ୍ଷର ବିବର୍ଜିତ, ଯାହାର ଅର୍ଥ ହେଉଛି ନିରକ୍ଷର, ଯିଏ ପାଠ ପଢ଼ିନାହିଁ। ରାମ ଶ୍ରୀ ଅକ୍ଷର ବିବର୍ଜିତ। ସୁଅ ମୁହଁରେ ପତର, ଯାହାର ଅର୍ଥ ହେଉଛି ଅସହାୟକୁ ସାହା। ମଣିଷ ଜୀବନ ସୁଅ ମୁହଁରେ ପଥର। ନେକ୍ସଟ ଦେଖିବା ଆଖି ପାଣି ଆଖିରେ ମରିବା, ଯାହାର ଅର୍ଥ ହେଉଛି ଅପେକ୍ଷା କରି କରି ବ୍ୟସ୍ତ ହେବା। ତୁମ ଫେରିବାର ବାଟକୁ ଚାହିଁ ତାର ଆଖି ପାଣି ଆଖିରେ ମଲା। ଆଖିକି ପାହିବା ଅର୍ଥାତ୍ ମନକୁ ପସନ୍ଦ ହେବା। ଏ ଶାଢ଼ୀଟି ଆଖିକି ପାଉଛି। ଆଖି ନ ପାଇବା ଅର୍ଥାତ୍ କଳନା ନ କରିପାରିବା। ସମୁଦ୍ରର ପାଣିକୁ ଆଖି ପାଉନାହିଁ। ଆଖି ବୁଜିବା ଅର୍ଥାତ୍ ମୃତ୍ୟୁବରଣ କରିବା। ତୁମ ଜେଜେମା ଗତକାଲି ଆଖି ବୁଜିଦେଲେ। ଆଖି ବୁଲେଇବା ଅର୍ଥାତ୍ କମ୍ ସମୟରେ ଅଧିକ ଜିନିଷ ଦେଖିବା। ମୁଁ ସମ୍ପୂର୍ଣ୍ଣ ବେଳା ମାତ୍ର 1 ମିନିଟରେ ଆଖି ବୁଲେଇଦେଲି। ଆଖି ମାରିବା ଅର୍ଥାତ୍ ଠାରିକି ଡାକିବା। ମିଟୁ ଲିଟୁକୁ ଆଖି ମାରି ଡାକିଲା। ଆଖି ରଖିବା ଅର୍ଥାତ୍ ନଜର ରଖିବା। ପିଲାମାନଙ୍କ ଉପରେ ଆଖି ରଖିବା ଦରକାର। ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଯାହାର ଅର୍ଥ ହେଉଛି ଖୁବ୍ କଷ୍ଟ ହେଇଯିବା। ବିନା ଖାଦ୍ୟରେ ମୋ ଆଖିରୁ ଜୁଳୁଜୁଳିଆ ପୋକ ବାହାରିଲାଣି। ନେକ୍ସଟ, ଆଖି ଖୋସି ହେଇଯିବା, ଯାହାର ଅର୍ଥ ହେଉଛି ବହୁତ ସୁନ୍ଦର ହେଇଥିବ। ପ୍ରୀତାର ଡ୍ରଇଂ ଦେଖି ଆଖି ଖୋସି ହେଇଯାଉଛି। ଆଖିରେ ଧୂଳି ଦେବା, ଯାହାର ଅର୍ଥ ହେଉଛି ଧରା ନ ପଡ଼ିବା। ଚୋରଟି ଆଖିରେ ଧୂଳି ଦେଇ ଚାଲିଗଲା। ଆଖି ବୁଜି କ୍ଷୀର ପିଇବା, ଯାହାର ଅର୍ଥ ହେଉଛି ଅନ୍ୟମାନେ ଜାଣିପାରୁନାହାନ୍ତି ଭାବିବା, ବୋଧେ ଅଜଣାର ଅଜଣା ନ ଜଣେଇକି କାର୍ଯ୍ୟ କରିବା। ବିରାଡ଼ି ଆଖି ବୁଜି କ୍ଷୀର ପିଉଛି, ତୁମ ଚାଲାକି ମୋତେ ଜଣା। ଆଖିରେ ନାଚିବା ଅର୍ଥ ହେଉଛି ସବୁବେଳେ ମନେ ପଡ଼ିବା। ତୁମେ ମୋ ଆଖିରେ ନାଚୁଛ। ଆପଣା ଶିଙ୍ଗରେ ମାଟି ତାଡ଼ିବା ଅର୍ଥାତ୍ ନିଜ ଚେଷ୍ଟାରେ ନିଜେ ଠିଆ ହେବା, ନିଜ ଚେଷ୍ଟାରେ ନିଜେ କାର୍ଯ୍ୟ କରିବା। ମୁଁ ଆପଣା ଶିଙ୍ଗରେ ମାଟି ତାଡ଼ିବାକୁ ପସନ୍ଦ କରେ। ଆହା କରିବା ଅର୍ଥାତ୍ ତୁମ ଦୁଃଖରେ ସମସ୍ତେ ମାନେ କ'ଣ କରିବେ? ଆହା କରିବା ଅର୍ଥ ଦୁଃଖରେ ସାଥ ଦେବା। ତୁମ ଦୁଃଖରେ ସମସ୍ତ ଗାଁ ଆହା କରୁଛି। ଆଖୁ କିଆରିରେ ପଶିବା, ଯାହାର ଅର୍ଥ ହେଉଛି କେଉଁଟା କରିବା କେଉଁଟା ନ କରିବା ଜାଣି ନପାରିବା। ମୁଁ କ'ଣ କରିବି ଭାବିପାରୁନି, ଆଖୁ କିଆରିରେ ପଶିଲା ପରି ଲାଗୁଛି। କଞ୍ଚା ହାତ, କଞ୍ଚା ହାତ ମାନେ ପ୍ରଥମ ଥର କରିବା। ତୁମେ ତୁମର ପ୍ରଥମ ଲେଖା କଞ୍ଚା ହାତରେ କରିଛ, ବିନା ଏକ୍ସପିରିଏନ୍ସ ଯେଉଁଟା ଆପଣ କହୁଛନ୍ତି, ସେଥିପାଇଁ ତ୍ରୁଟି ହେଇଛି। ଗହମ ନିଦ, ଗହମ ନିଦ ଅର୍ଥାତ୍ ବିନା ଚିନ୍ତାରେ ଶୋଇବା। ତୁମର ଚିନ୍ତା କ'ଣ? ତୁମେ ତ ଗହମ ନିଦରେ ଶୋଇଯାଅ। ଗଙ୍ଗା ଜଳରେ ଗଙ୍ଗା ପୂଜା ଅର୍ଥାତ୍ ଦାନରେ ଦାନ କରିବା। ଶୁଆ ପରି ଘୋଷିବା ଅର୍ଥାତ୍ ଗୋଟେ କଥାକୁ ମନେ ରଖିବା। ତୁ ମୋର କଥାକୁ ଶୁଆ ପରି ଘୋଷି ଦେଇଛୁ। ଖୁଣ୍ଟ ପରି ଠିଆ ହେବା ଅର୍ଥାତ୍ କିଛି ନ କହି ଚୁପଚାପ ରହିବା। କିରେ, ଖୁଣ୍ଟ ପରି କ'ଣ ଠିଆ ହେଇଛୁ? Thank you so much ପିଲାମାନେ। ଆଜିର ରୂଢ଼ିର ପାର୍ଟ 1, ପାର୍ଟ 2 ଦୁଇଟି କ୍ଲାସ୍ ସରିଗଲା। ଆଶା କରୁଛି ଏ ସିଲେକ୍ଟେଡ଼ ରୂଢ଼ି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଆପଣମାନେ ଏହି ରୂଢ଼ି ଗୁଡ଼ିକୁ ପଢ଼ି ମନେ ରଖି ନିଅନ୍ତୁ। ଏହା ଆପଣମାନଙ୍କର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏ ଯେତିକ ରୂଢ଼ି ମୁଁ ଆପଣମାନଙ୍କୁ ପଢ଼େଇଲି ସବୁଗୁଡ଼ିକ ସିଲେକ୍ଟେଡ଼ ଅଛି ଆଉ ଏକ୍ଜାମ୍ରେ ବାରମ୍ବାର ରିପିଟେଡ଼ ଆସୁଥିବା ରୂଢ଼ି ଗୁଡ଼ିକୁ ହିଁ ନେଇକି ବନା ହେଇଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ। ଭଲରେ ପଢ଼ନ୍ତୁ ଆଉ ଯେଉଁ ଚରମ ସୀମାରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି ସେଠି ପହଞ୍ଚି ଯାଆନ୍ତୁ। Thank you.